ଛକି ବାଲି ଛକି ଓକେ କାହିଁ ରଙ୍ଗ ଦେଖ 2x plus 1/4 ओके अच्छा 1/4 1/4 लॉस ऑफ कलर 4 अच्छा 4 divided by 1 4 8 इधर चला and also and mama ହେଲା ଏବେ ଲାଇନ୍ କି ଆସିଲ ହଁ ବୁଝିଲ ତେଣୁ ପ୍ରଥମ ଆଗ ଫଣ୍ଡାମେଣ୍ଟାଲ ତମର ମୂଳଦୁଆ ଯେଉଁ ନିୟମ ପଡ଼ିବ ମୂଳଦୁଆ ତମେ କୋଉଥିରେ ପକ ତମେ କ'ଣ କରୁଛ ଇଟା ତମେ ଇଟା ଥୋଇ ଦେଉଛ ସେ ଢଳି ପଡ଼ୁଛି ଶୁଣ ତମେ ପିଲର ତଳୁ ଏକଦମ ନନ୍ଦ କାମ କର ନହେଲେ ପିଲର ପକାଅ ହେଲା ପିଲର କାମ କରିବ ସେ ମଜବୁତ ହେବ ତମେ କ'ଣ ଇଟା ଥୋଇଦେବ ସେ ଢଳିବ ଓକେ ପଡ଼ିଗଲା ଛାତ ସବୁ ଉଜୁଡ଼ିଗଲା ହଁ ଛାତ ଢଳି ପଡ଼ିଲା ବୁଝିପାରିଲ ଆଉ ତମେ ଛାତ ତ ଢଳିଗଲା ତମ ପଇସା ଗୁଡ଼ା ବେକାର ହେଇଗଲା ଆଉ ଲକ୍ଷ ଟଙ୍କା ବେକାର ହେଇଗଲା ଆଉ କ'ଣ ତମେ ଗୋଟେ କାମ କର ବୁଝିବି କାହିଁ ହଉ ଏମିତି କଥା ହଉ ବାଏ ବାଏ ବିଶାଲ ବାଏ ସେ କ'ଣ ବାଏ ବାଏ ହଁ ସେଇଟା ଏଇଟା କଥା ଭୁଲ